ଆସନ କରୁଛେ ଭୁଜଙ୍ଗ ଆସନ। ଭୁଜଙ୍ଗ ମାନେ ସାପ, ସାପ ଭଳିଆ ରହିବୁ। ସାପ ମାନେ ଆମେ କେମିତି ପୁରା ଦେହକୁ କମର ପାଖରୁ ନେଇକି ମଥା ପର୍ଯ୍ୟନ୍ତ ଯେମିତି ସାପର ହୁକ୍ ଥାଏ, ସାପର ଫଣା ଥାଏ, ଠିକ୍ ସେମିତି ରଖିବୁ। ଏବଂ ଏଇଟା ଦେଖିବୁ ଆମର ଶକ୍ତି କେମିତି ଉଚ୍ଚ ବହୁତ ପାଉଛୁ ପୁରା, ଏବଂ ସାପର କେତେ ଶକ୍ତି ଅଛି କମର ଉପରେ, ଠିକ୍ ସେହି ପ୍ରକାର ଏହି ଶକ୍ତିକୁ ଆମେ ବଢ଼େଇବା ପାଇଁ ଇଏ ଆସନ। ପୁଣି ଧୀରେ ଧୀରେ ଯେତିକି ସମୟ ରହିବା କଥା ରହିବୁ ଆରାମରେ 10 ସେକେଣ୍ଡ ପର୍ଯ୍ୟନ୍ତ, ପୁଣି ଧୀରେ ସେ ରଖିବୁ, ପୁଣି ମକରାସନକୁ ଆସିଯିବୁ। ମକରାସନ ସିଧା ରଖିପାରିବା ଏବଂ ଦୁଇ ଗୋଡ଼ ମଧ୍ୟରେ ଯେମିତି ବିଶ୍ୱରଞ୍ଜନ କରିଛନ୍ତି ଠିକ୍ ଅଛି, ଏମିତି ଅଛି ଏମିତି ସିଧା ରଖିବୁନି, ଦୁଇ ଗୋଡ଼କୁ ନେବୁ ଏବଂ ଦୁଇ ଗୋଇଠି ଗୁଡ଼ିକ ପରସ୍ପରକୁ ସିଧା ରହିବ। ଏହି ସମୟରେ ପେଟର ମାଂସପେଶୀ ଉପରେ ଆମେ ଧ୍ୟାନ ଦେବୁ ଏବଂ ପେଟ ଭିତରେ ଯେଉଁ ମସାଜ ହେଉଛି ତାକୁ ଦେଖିବୁ ଆରାମଦାୟକ ସ୍ଥିତିରେ, ଗୋଟେ ବିଶ୍ରାମ ସ୍ଥିତିରେ। ବର୍ତ୍ତମାନ ଆମେ ଯେଉଁ ଅଭ୍ୟାସ କରିବା ଶୋଇ କରିକି ଶବାସନରେ, ବର୍ତ୍ତମାନ ମୁଡ଼ିଯିବା ଏବଂ ପିଠି ଉପରେ ଭର ଦେଇ ଶୋଇଯିବା। ଶବାସନ ସବୁଠାରୁ ସହଜ ଏବଂ ବହୁତ ଭଲ, ରକ୍ତଚାପ ପାଇଁ ବହୁତ ଭଲ ଆସନ। କେମିତି କରିବୁ, ବର୍ତ୍ତମାନ ଦୁଇ ଗୋଡ଼କୁ ଯୋଡ଼ିବୁ ଏବଂ ଦୁଇ ହାତକୁ ପାଖକୁ ଆଣିବୁ। ବର୍ତ୍ତମାନ ପ୍ରଥମେ କରିବୁ ପବନ ମୁକ୍ତ ଆସନ, ଆଣ୍ଠୁ ପାଖରୁ ଦୁଇ ଗୋଡ଼କୁ ଯୋଡ଼ିବୁ। ବର୍ତ୍ତମାନ ଦୁଇ ହାତରେ ଆଣ୍ଠୁକୁ ଧରିବୁ ଏବଂ ମୁଣ୍ଡକୁ ଉପରକୁ ଉଠାଇବୁ ଏବଂ ରଖିବୁ ଆରାମଦାୟକ ସ୍ଥିତିରେ। ଏହି ସମୟରେ କ'ଣ କରନ୍ତି, ମ୍ୟାକ୍ସିମମ୍ ଆମେ ଯେଉଁ ଭୁଲ କରି ସେଇଟା ହେଉଛି ଶ୍ୱାସକୁ ବନ୍ଦ କରିଦେଇ, ଶ୍ୱାସକୁ ବନ୍ଦ କରିବାନି। ଶ୍ୱାସ ପ୍ରଶ୍ୱାସ ନେବା ସାଙ୍ଗରେ ଆମର ଯେଉଁ ଜଙ୍ଘ ଆଉ ପେଟ ଉପରେ ଯେଉଁ ମାସାଜ ହେଉଛି ତାକୁ ଦେଖିବୁ, ହସ ହସ ମୁହଁ ରହିବ, କୌଣସି ଫୋର୍ସ କରିକି ନୁହେଁ। ଯଦି ଆମର ସର୍ଭାଇକାଲ ଅଛି, ଯଦି ଆମର ବେକରେ ପ୍ରୋବ୍ଲେମ ଅଛି, ଆମେ ମୁଣ୍ଡକୁ ଉଠାଇ ପାରୁନୁ, ତାହେଲେ ମୁଣ୍ଡକୁ ଆମେ ସିଧା ମଧ୍ୟ ରଖିପାରିବୁ ଜମି ଉପରେ। ଧୀରେ ଧୀରେ ବର୍ତ୍ତମାନ ଆମେ ହାତକୁ ଛାଡ଼ିବୁ ଏବଂ ଗୋଡ଼କୁ ସିଧା କରିବୁ ଏବଂ ବିଶ୍ରାମ ସ୍ଥିତିରେ ରହିବୁ। ବିଶ୍ରାମ କେମିତି ସ୍ଥିତିରେ ରହିବୁ, ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ, ଦୁଇ ହାତ ମଧ୍ୟରେ ବ୍ୟବଧାନ ରହିବ, ଆଉ ପାପୁଲି ଉପରକୁ ରହିବ। କିଛି ସମୟ ରହିଲା ପରେ ଆର୍ ଦ୍ୱିତୀୟ ଅଭ୍ୟାସ କରିବୁ ସେତୁ ବନ୍ଧାସନ, ପୁଣି ଦୁଇ ଗୋଡ଼କୁ ଯୋଡ଼ିବୁ ସେତୁ ବନ୍ଧାସନ। ସେତୁ ମାନେ ବ୍ରିଜ୍। ବର୍ତ୍ତମାନ କମରକୁ ଉଠାଇବୁ, ଇଏ ମଧ୍ୟ ଆମର ବ୍ୟାକ୍ ପେନ୍ ପାଇଁ ବହୁତ ଭଲ ଆସନ। ବର୍ତ୍ତମାନ କମରକୁ ଉପରକୁ ଉଠାଇବୁ ଏବଂ ଚେଷ୍ଟା କରିବୁ ଆମର ଆଣ୍ଠୁ ପାଖରୁ ଜଙ୍ଘ ପର୍ଯ୍ୟନ୍ତ ପୁରା ସମାନ୍ତରରେ ରହିବା ପାଇଁ। ତା ସହିତ ଆମର ପରିବର୍ତ୍ତନ ଦେଖିବୁ, କମର ଉପରେ ଯେଉଁ ପରିବର୍ତ୍ତନ ହେଉଛି ତାକୁ ଦେଖିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ, ମୁହଁକୁ ହସ ହସ ମୁହଁ ରହିବା, ବିକୃତ କରିବା ନାହିଁ। ଏହି ସମୟରେ କିଛି ସମୟ ଯେତେ ସମୟ ରହିପାରିବା ରହିକରି ପୁଣି କମରକୁ ତଳକୁ ରଖିବୁ ଏବଂ ଦୁଇ ଗୋଡ଼କୁ ସିଧା କରିଦେବୁ, ବିଶ୍ରାମ କରିବୁ। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।